ତ ଆପଣଙ୍କୁ ବି ଦେଖେଇବି। ଆସନ୍ତୁ ଯିବା ମନ୍ଦିର। ଜଷ୍ଟ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିଲାଣି। ମୁଁ ବି ଆପଣଙ୍କୁ ଦେଖେଇ ପାରିଥାନ୍ତି ତ ଏଣ୍ଟ୍ରି ନାହିଁ ଫୋନ୍ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆଉ। ତ ଆଗେ ଦେଖିବା ଆମେ ପାପଡ଼େଶ୍ୱର ମନ୍ଦିର ଗଲେ ସେଇଠି ହିଁ ଆପଣଙ୍କର ଯଦି ଏଣ୍ଟ୍ରି ଥିବ ସିଓର ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା କେଉଁ ଗାଁ ସାଙ୍ଗ? କପିଳେଶ୍ୱର ମନ୍ଦିର ଯାଉଛନ୍ତି କିନ୍ତୁ ମ୍ୟାଡ଼ାମ୍ ଲୋକେସନ୍ ଜାଣିନାହାନ୍ତି। ଜାଣିଛୁ ଜାଣିପାରୁନୁ କେମିତି? ମୋ ଉପରେ ଏବେ ଦୋଷରା ଢାଳୁଛି। ମୁଁ ପୁଣି କିଛି ବି କହିନି, କହୁଛି ତୁ ମୋତେ କହିଲୁ। ହଁ ହଁ ଜାଣିଛି ଜାଣିଛି। ଦେଖନ୍ତୁ ସେ ଗାଡ଼ି ଚଲାଉଛି ଆଉ ମୁହଁଟାକୁ ପୁରା ବାନ୍ଧି ଦେଇଛି। ବହୁତ ଶୁକୁଆ ଏଇଟା ନା, ଖରାପ ପଡ଼ିବନି ଦେହ ପାଇଁ।